ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଠାରେ ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ ହୋଇଥିବା ସଭାରେ ସମାଜର ସଭାପତି ସେବହରି ବାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଓମ୍ ପ୍ରକାଶ କୁମ୍ଭାର, ମୁଖ୍ୟ ବକ୍ତା ଭାବେ ପ୍ରଦେଶ କଂଗ୍ରେସ ସମ୍ପାଦକ ଆକବର ଖାନ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା ପାଣ୍ଡବ କୁମ୍ଭାର, ଅବସରପ୍ରାପ୍ତ ପୋଲିସ ଡିଏସ୍ପି ହେମସାଗର ନନ୍ଦ, ଅର୍ଜୁନ ମୁଗରୀ, ଜ୍ୟୋତିଷ ମୁଗରୀ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ନନ୍ଦ, ତ୍ରିଲୋଚନ ନନ୍ଦ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ସନ୍ଥକବି ଭୀମ ଭୋଇ ଏବଂ ବାବା ସାହେବ ଆମ୍ବେଦକରଙ୍କ ତୈଳଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ନୂଆଖାଇ ପର୍ବ ଏକ ଭାଇଚାରାର ପର୍ବ, ନୂଆଖାଇ ଭେଟଘାଟର ମହତ୍ୱ ତଥା ଭୀମ ଭୋଇ ଏବଂ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଆକବର ଖାନ ନିଜ ବକ୍ତବ୍ୟରେ ଦଳିତ ସମାଜର ଉନ୍ନତି ଯେତିକି ମାତ୍ରାରେ ହେବା କଥା ସେତିକି ହୋଇନାହିଁ ବୋଲି କହିଥିଲେ। ଆଜିର ଯୁବ ସମାଜ ନିଶା ଦ୍ରବ୍ୟଠାରୁ ଦୂରରେ ରହି ଏକ ସୁସ୍ଥ ସବଳ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ନେଇ ମତବ୍ୟକ୍ତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଯୁଗଲାଲ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପରେ ନୂଆଖାଇ ଉପରେ ଆଧାରିତ ନୃତ୍ୟ, ସମ୍ବଲପୁରୀ ଲୋକକଳା ନୃତ୍ୟ ଇତ୍ୟାଦିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତାକୁ ନେଇ ବହୁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିରୋଦ ତାଣ୍ଡି, ହରିହର ନନ୍ଦ, କମଲୋଚନ ତାଣ୍ଡି, କଣ୍ଠ ନାଗ, ଜପେଶ୍ୱର ମଲ୍ଲିକ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। କିନ୍ତୁ ଆଜି ତ ଆମେ ଯେତିକି ଦୂର ବଞ୍ଚିତ ହେବାର କଥା, ଆମେ ଯେତିକି ଉନ୍ନତ ହେଇପାରିବାର କଥା ନାହିଁ ହେଇପାରିବାର କଥା।